ଦେଖ ପିଲାମାନେ, ଆମେ କେମିତି ଆମର ମୋବାଇଲରେ ଯେଉଁ ଗୁଗୁଲ୍ ଡ୍ରାଇଭ୍ରେ, ଗୁଗଲ୍ ଡ୍ରାଇଭ୍ ଯେଉଁ ଆମର ଅଛି, ସେଇଥିରେ ଆମେ କେମିତି ଆମର PDF ବନେଇ ପାରିବା। ହେଲା, ତୁମମାନଙ୍କୁ PDF ବନେଇବା ପାଇଁ ଦରକାର କ'ଣ? ଭଲସେ ଭଲ କ୍ୟାମେରା ଟିକେ ଦରକାର, ମୋବାଇଲ, ଭଲ ମୋବାଇଲ ଦରକାର। ସେଇ ମୋବାଇଲ ଯାହା ବି ୟୁଜ୍ କରୁଛ, ସେଇ ମୋବାଇଲରୁ ହେଇପାରିବ। ନିଜର ଗୁଗୁଲ୍ ଡ୍ରାଇଭ୍କୁ ଯାଇକି କ'ଣ କରିବ? ଆମେ ଗଲେ ଗୁଗୁଲ୍ ଡ୍ରାଇଭ୍କୁ ଯିବା। ଦେଖ, ମୋର ଗୁଗୁଲ୍ ଡ୍ରାଇଭ୍ କେଉଁଠି ଅଛି? ଏଇ ଯେଉଁ ଗୁଗଲ୍ ଅଛି, ଗୁଗଲ୍ର ସବୁ ଆପ୍ ଅଛି। ଗୁଗଲ୍ ଡ୍ରାଇଭ୍ ଖୋଲିଦେଲି। ଏଇଠି ଜିମେଲ୍, ତା ତଳକୁ ଗୁଗଲ୍ ଡ୍ରାଇଭ୍ ଅଛି ମୋର। ମୁଁ ସେ ଗୁଗଲ୍ ଡ୍ରାଇଭ୍ ଖୋଲିଲି। ଖୋଲିବା ପରେ ମୋତେ ଏମିତି ଦେଖେଇଲା। ମୋର ଆଗରୁ ବହୁତ ଗୁଡ଼ିଏ କ'ଣ ମାଇ ଡ୍ରାଇଭ୍ରେ ସବୁ ଅଛି, ମୋର ଆପ୍ଲିକେସନ୍ ସବୁ ଦୁନିଆ ପ୍ରକାର ଅଛି, ସେଇଟା ଦେଖାଉଛି। ତେଣୁ ମୋତେ ଯେଉଁ ପ୍ଲସ୍ ଚିହ୍ନ ଅଛି ତଳେ ରାଉଣ୍ଡରେ, ସର୍କଲ୍ରେ, ଏ ପ୍ଲସ୍ ଚିହ୍ନ ଉପରେ ମୋତେ କ୍ଲିକ୍ କରିବାର ଅଛି। ଫାଇଲ୍ ଉପରେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ସ୍କାନ୍ ଆସିଲା। ତେଣୁ ଫୋଲ୍ଡର, ଅପଲୋଡ଼ ଆଉ ସ୍କାନ୍, ସେ ସ୍କାନ୍ରେ ମୋତେ କ'ଣ କରିବାର ଅଛି? କ୍ଲିକ୍ କରିବାର ଅଛି। କଲା ପରେ କ'ଣ ହେଲା? ମୋର କ୍ୟାମେରା ଅନ୍ ହୋଇଗଲା। ତେଣୁ କ୍ୟାମେରା ଯେତେବେଳେ ଅନ୍ ହେଉଛି, ମୁଁ କ'ଣ କରିବି ନା PDF ବନେଇବି। କେଉଁ ପେଜ୍? ଏଇ ପେଜ୍ଟା ମୁଁ ଲେଖିଛି, ମୋର ଏଇ ପୃଷ୍ଠାଟା। ମନେ ରଖିବ, ଏଇ ଯେଉଁ ଲାଇଟ୍ ଦେଖାଉଛି ନା, ତେଣୁ ଏଇଟା ଛାଇ ଆସିବ, କଳା ଆସିବ। ତେଣୁ ଚେଷ୍ଟା କରିବ ଲାଇଟ୍ଟା ଯେମିତି ଏମିତି କଳା ଛାଇ ନ ହେଉଥିବ। କ'ଣ କରାଯିବ ନା ପୁରା ଏମିତି ଦେଖେଇଲା, ଛାଇ ଆସିବ ନାହିଁ। ଚେଷ୍ଟା କରିବ ଛାଇ ଆସିବ ନାହିଁ। ହେଲା, ଏତେ ଦୂରରୁ ଦେହ କ୍ୟାମେରା ଭଲ ପାଇବ ନାହିଁ। ତେଣୁ ମୋତେ ଆହୁରି ଲାଇଟ୍ ଦରକାର ହେଉଛି। ତ କ'ଣ କରାଯିବ ଦେଖିବ, ଆଡ଼ଜଷ୍ଟ କରିକି ଭଲ ଭାବରେ, ଯେମିତି ଲାଇଟ୍ ନ ହେବ। ତୁମେ ଦିନରେ ଉଠେଇବ। ଏଇଟା ଲାଇଟ୍ ଯେହେତୁ ଅଛି ବୋଲି ଲାଇଟ୍ ଆସୁଛି। ତୁମେ ଦିନରେ ଉଠେଇବ, ଚାରିଆଡ଼ୁ ଲାଇଟ୍ ଦରକାର। ଗୋଟିଏ ଲାଇଟ୍ ଏଠି, ସେଇଥିପାଇଁ ଛାଇ ଆସୁଛି। ଛାଇ ହେବନି ଯେମିତି ଚେଷ୍ଟା କରିବ। ହଉ, ମୁଁ ଦେଖାଉଛି ତୁମକୁ ଘରେ ଡେମୋ ଦେଖାଉଛି କେମିତି କରିବା। ଏଇଟା ପୁରା ଭଲ ଭାବରେ ନେଲ, କ୍ଲିକ୍ କଲ, ଟେକ୍ ଏ ଫଟୋ, କ୍ଲିକ୍ ହେଲା ଏବଂ ଓକେ କଲ, ଆସିଲା। ମୋତେ ଆହୁରି ଗୋଟେ ବି ପେଜ୍ ନେବାର ଅଛି। ତେଣୁ ମୁଁ ଏ ଯେଉଁ ତଳେ ପ୍ଲସ୍ ଅଛି, ସେଭ୍ ଅଛି, ପ୍ଲସ୍ ଅଛି, ପ୍ଲସ୍ରେ କ୍ଲିକ୍ କରିକି ଆଉ ଗୋଟେ ଫଟୋ ନେବି ବା ଆଉ ଗୋଟେ ପେଜ୍ ନେବି। ଏଇଟା ଆଉ ଗୋଟେ ପେଜ୍, ମୁଁ ତାକୁ କ୍ଲିକ୍ କଲି ଏବଂ ଓକେ କଲି। ଦେଖ, ଓକେ କଲା ପରେ ସେ ମୋତେ ଏମିତି ଦେଖେଇଲା। ପେଜ୍ଟା ସମ୍ପୂର୍ଣ୍ଣ ଆସିଲା ନାହିଁ। ତେଣୁ ମୁଁ ତାକୁ କ'ଣ କରିବି? ଏଡ଼ିଟ୍ କରିବା ପାଇଁ ଏଇ ଯେଉଁ କ୍ରପ୍ ଚିହ୍ନ ଅଛି, ଏଇ ଯେଉଁ ଛନ୍ଦା ଛନ୍ଦି ଚିହ୍ନ, ଏମିତି ଚିହ୍ନଟା ଅଛି, କ୍ଲିକ୍ କରୁଛି ସେଇଟାକୁ। ମୋତେ ଏଇ ପେଜ୍ଟା ଦରକାର। ପୁରା ଏଇ ପେଜ୍ ଫୁଲ୍ କରିଦେଲି, ଟାଣିକି ଫୁଲ୍ କରିଦେଲି ଏବଂ ଡନ୍ କଲି। ଆସିଗଲା, ଫୁଲ୍ ପେଜ୍ ଆସିଲା। ଇଏ ଗୋଟେ ପେଜ୍ ଆସିଲା, ଇଏ ଗୋଟେ ପେଜ୍, ଦୁଇଟା ପେଜ୍ ଆସିଲା। ମୋତେ ଆହୁରି ବି ଗୋଟେ ପେଜ୍ ନେବାର ଅଛି। ପୁଣି ପ୍ଲସ୍କୁ କଲି, ପୁଣି ଗୋଟେ କ୍ଲିକ୍ କଲି ଏବଂ ଫଟୋ ନେଲି, ଓକେ କଲି। ତାପରେ ଆଉ ଟିକେ କ୍ରପ୍ କରିଦେଲି ଭଲ କି ନେବା ପାଇଁ। ବାସ୍, କରିକି ଡନ୍ କରିଦେଲି। ଇଏ ଆସିଗଲା ମୋର ଚାରିଟା ଫାଇଲ୍। ତାପରେ ମୁଁ ଏଟାକୁ କ'ଣ କରିବି? ସେଭ୍ କରିବି। ମୁଁ ଏଇଠି ଫାଇଲ୍ର ନାଁକୁ ମଧ୍ୟ ଲେଖିଦେଲି। କ'ଣ ନା ଏଇଟା ଓଡ଼ିଆ ଗ୍ରାମାର କରିକି ଲେଖିଦେଲି। ମୁଁ ଲେଖିଦେଲି ଏମିତି ଓଡ଼ିଆ ଗ୍ରାମାର, ଯାହା ବି ହେଲା ଗୋଟେ ଫାଇଲ୍ଟା ଲେଖିଦେଲି, ଓକେ କରିଦେଲି। ତ ଏଇଠି ସେଭ୍ ଚିହ୍ନ ଅଛି ତଳେ, ସେଭ୍ କଲି। ସେଭ୍ କଲା ପରେ ମୋତେ ଏମିତି ଦେଖେଇବ, ବୁଝିହେଲା? ତେଣୁ ମୁଁ ସିଆଡ଼େ ଗୁଗୁଲ୍ ଡ୍ରାଇଭ୍ରେ ଏଇଟା ଆକାଉଣ୍ଟରେ ସେଭ୍ ହେଇଯିବ। ତେଣୁ ଏଠି ସେଭ୍ ଚିହ୍ନଟା ମାରିଦେବି, ବୁଝିପାରୁଛ? ସେଭ୍ ଚିହ୍ନ ଏଇଠି ସେଭ୍ ଦେଖାଉଛି, କ୍ୟାନସଲ୍ ଆଉ ସେଭ୍। ସେଭ୍ କରିଦେଲି ପରେ ମୋତେ ଏଇଠି ସେ ୱେଟିଂ ଦେଖାଉଛି ନା। ତେଣୁ ମୁଁ ଏଇଠି କ'ଣ କରିବି ନା ମୁଁ ମୋର ହୋମ୍କୁ ଯିବି। ଏଇଠି ହୋମ୍ ଚିହ୍ନ ଅଛି, ହୋମ୍କୁ ଗଲି। ହୋମ୍କୁ ଗଲା ପରେ ମୋତେ ସେଇ ଯେଉଁ ଫାଇଲ୍ଟା ମୁଁ ବନେଇଲି, ସେଇଟା ଶୋ କରାଇବ। କେଉଁଠି ଶୋ କରାଇବ? ରିସେଣ୍ଟରେ। ରିସେଣ୍ଟରେ ଆସିଲା ପରେ ଏଇଟା ଆସିଲା। ଏମିତି ଅପଲୋଡ଼ିଂ ହେଉଛି। ତ ଅପଲୋଡ଼ ହେଇଯିବ। ସେଇଟା ଅପଲୋଡ଼ ହେଇଗଲା ମାନେ ତୁମ ଡ୍ରାଇଭ୍ରେ ରହିଲା, ସେଟା ଆଉ କୁଆଡ଼େ କ'ଣ ଯିବ ନାହିଁ। ତେଣୁ ମୋତେ କେଉଁ ଫାଇଲ୍ଟା? ଏଇ ଓଡ଼ିଆ ଗ୍ରାମାରଟା ଅପଲୋଡ଼ ହେଇଗଲା। ତ ତ ଏଇଠି କ୍ଲିକ୍ କରିଦେଲେ ଓଡ଼ିଆ ଗ୍ରାମାର ଆସିଗଲା ଫାଇଲ୍ଟା। Make a copy, send a copy. Send a copy କରିକି ମୋତେ କ'ଣ କରିବାର ଅଛି ନା ହ୍ୱାଟ୍ସଆପ୍ରେ ଯାଇକି ପଠେଇବାର ଅଛି। କେଉଁଠି ପଠେଇବାର ଅଛି? ମୋର ଯାହାକୁ ପଠେଇବା କଥା ତ ମୁଁ ପଠେଇଦେଲି। ଓକେ, ଆସିଗଲା। ତେଣୁ ଏଇଠି କ'ଣ କରାଗଲା, ହେଇଗଲା ମୋର ଏତିକିରେ କାମଟି ସରିଗଲା। ବୁଝିପାରୁଛ କି ନାହିଁ? ତାହେଲେ ଏମିତି ତୁମମାନେ ବନେଇବ କ'ଣ ନା ଆମର PDF ବନେଇବ ବିନା କୌଣସି ଆପ୍ରେ। ହେଲା, ଯଦି ତୁମମାନଙ୍କର ପାଖରେ ଗୁଗୁଲ୍ ଫର୍ମରେ ଇଏ ହେଉନି, ଅନେକ ପ୍ରକାର କ'ଣ ମିଳୁଛି, ଆମର ଆପ୍ଲିକେସନ୍ ମଧ୍ୟ ମିଳୁଛି। ତୁମମାନେ ଜାଣିଥିବ, ଏଇ ପ୍ଲେ ଷ୍ଟୋରକୁ ଗଲା ପରେ ପ୍ଲେ ଷ୍ଟୋରରୁ ଏଠି ସର୍ଚ୍ଚ କରିକି ସ୍କାନର ଆପ୍ ଗୁଡ଼ିକ, ସ୍କାନର ଆପ୍ ତୁମେ ବହୁତ ଗୁଡ଼ିଏ ପାଇପାରିବ। ଗେମ୍ ସ୍କାନର ହଉ, PDF document scanner ହଉ, ଭାରତ ସ୍କାନର ହଉ, କେତେ ପ୍ରକାର ତୁମେ ସ୍କାନର ପାଇପାରିବ। ଯେକୌଣସି ଗୋଟେକୁ ତୁମେ କ'ଣ କରିବ ନା କ୍ଲିକ୍ କରିବ, ତାକୁ ଇନଷ୍ଟଲ୍ କରିବ ଏବଂ ସେଥିରେ ମଧ୍ୟ ତୁମେ କରିପାରିବ। ଏଇ ଡକ୍ୟୁମେଣ୍ଟ ସ୍କାନର ଏଇଟା ବି ତୁମେ କରିପାରିବ, ମେକ୍ ଇନ୍ ଇଣ୍ଡିଆ ଯେହେତୁ ଅଛି। ହେଲା, ତେଣୁ ସୁବିଧା ହେବ। ହେଲା, ଭାବୁଛି ତୁମମାନେ ବୁଝିପାରିବ ଏବଂ ସ୍କାନ୍ କରିବାରେ କିଛି ଅସୁବିଧା ହେବ ନାହିଁ ବା PDF ବନାଇବାରେ କିଛି ଅସୁବିଧା ହେବ ନାହିଁ। ଓକେ।